ମୋ ନା ଅମୂଲ୍ୟ ବେହେରା। ମୁଁ ଏଇ ସେକ୍ସନ ଅଫିସର ସୁକିନ୍ଦାରେ ସେକ୍ସନ ଅଫିସର ଭାବରେ କାର୍ଯ୍ୟରତ। ଟାଟା ପାୱାର ତରଫରୁ ଆମର ଗୋଟେ ସୁରକ୍ଷା ସମ୍ପର୍କ ଅଭିଯାନ ଚାଲିଛି। ଏଥିରେ ଆମର ଯୋଉ ଏସି ସାର୍ ଅଛନ୍ତି ଅନନ୍ତ ନାରାୟଣ ସେନାପତି ସାର୍ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ ପ୍ରମୋଦ ନାୟକ ସାର୍ ଏବଂ ଏସଡିଓ ବିଭୂତ ସାର୍ ଏବଂ ମ୍ୟାଡାମ ଅଛନ୍ତି ସୁବ୍ରା ସାର୍, ତାଙ୍କର ତତ୍ତ୍ୱାବଧାନରେ ଆଜି ଆମେ ହରିଡାବାଳି ଗାଁକୁ ଆସିଥିଲୁ ଗୋଟେ ଲୋକଙ୍କ ଭିତରେ ଆୱାରନେସ୍ କରିବା ପାଇଁ। ଏଇ ଲୋକମାନଙ୍କ ଭିତରେ ସଚେତନତା ନଥିବା ଯୋଉ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହଉଛି, ଇଲେକ୍ଟ୍ରିକାଲ ସେଫ୍ଟି ଏବଂ ମାନେ ଫାୟାର ସେଫ୍ଟି ଏବଂ ବଜ୍ରପାତ ସମୟରେ କେମିତି ସେମାନେ ସୁରକ୍ଷିତ ନିଜକୁ କରିପାରିବେ ସେ ବାବଦରେ ଆମେ ଲୋକଙ୍କୁ ଟିକେ ଜଣାଇଲେ। ଲୋକଙ୍କ ସହିତ କଥାବାର୍ତ୍ତା ହେଲେ, ଲୋକଙ୍କ ସହିତ ଇଣ୍ଟରାକ୍ସନ କଲେ, କଣ ତାଙ୍କର ଅସୁବିଧା ଅଛି, କଣ ସୁବିଧା ଅଛି, କେମିତି ସେମାନେ ମାନେ ଲାଇନ ର ମାନେ ସେବା ପାଉଛନ୍ତି ନା ନାହିଁ, ଠିକ ଭାବରେ ସେମାନେ ସେବା ପାଉଛନ୍ତି ନା ନାହିଁ, ତାଙ୍କର ଲାଇନ ଠିକ ଭାବରେ ରହୁଛି ନା ନାହିଁ, ଏବଂ କଣ କଣ ଆଉ କାମ କଲେ ସେମାନେ ସୁରକ୍ଷିତ ରହିପାରିବେ, ଠିକ ଭାବରେ ଲାଇନ ପାଇପାରିବେ, ସେ ବାବଦରେ ତାଙ୍କୁ ସଚେତନ କରାଗଲା। ତାଙ୍କ କଥା ବି ଶୁଣାଗଲା ଏବଂ ଆମ ମ୍ୟାଡାମ ଏବଂ ସେଫ୍ଟି ମ୍ୟାଡାମ ମଧ୍ୟ ଥିଲେ, ସେଫ୍ଟି ବିଷୟରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖନ ଭାବରେ ତାଙ୍କୁ ଜଣେଇଲେ। ଏବଂ ମୁଁ ମଧ୍ୟ ଆମର ଇଲେକ୍ଟ୍ରିକାଲ ସେଫ୍ଟି କେମିତି କଣ ମାନେ ତାଙ୍କୁ ସଚେତନ କରାଗଲା, କେମିତି ତାର ଛିଡିଗଲେ ଲୋକଙ୍କୁ ତୁରନ୍ତ ଆମର ନିକଟସ୍ଥ ଯୋଉ କଷ୍ଟମର କେୟାର ସେଣ୍ଟର ଅଛି ତାଙ୍କୁ ଜଣେଇବେ ଏବଂ ଉଦା ଲୁଗା ଶୁଖେଇବେ ନାହିଁ, ଆମର ଯୋଉ ତାର ସର୍ଭିସ ତାର କିମ୍ବା ଆମର ଯୋଉ ତାରରେ ଲାଇନ ଅଛି ସେଥିରେ କେମିତି ଶୁଖେଇବେ ନାହିଁ, କୌଣସି ତାର ଯଦି କଟି ଯାଇଥିବ ତାକୁ ଛୁଇଁବେ ନାହିଁ କିମ୍ବା ଷ୍ଟେରେ ଗାଈ ଗୋରୁ କିମ୍ବା ତା ସହିତ ଟଚରେ ରହିବେ ନାହିଁ। ଏସବୁ ଜିନିଷ ବାବଦରେ ତାଙ୍କୁ ଶିଖାଗଲା। ବଜ୍ରପାତ ସମୟରେ କେମିତି କରିବେ, ଯେ ଇଲେକ୍ଟ୍ରିକ ପୋଲ ଠାରୁ କେମିତି ଦୂର ରହିବେ, ଗଛ ଠାରୁ କେମିତି ଦୂର ରହିବେ ଏବଂ କଣ କଣ ଷ୍ଟେପ କଲେ ସେମାନେ ନିଜକୁ ସେମାନେ ସୁରକ୍ଷିତ ରଖିପାରିବେ। ଫାୟାର ବିଷୟରେ ମଧ୍ୟ ମ୍ୟାଡାମ ବହୁତ ଭଲ ଭାବରେ କହିଲେ ଯେ ଫାୟାର ଯଦି କିଛି ଲାଗିଲା ଧରନ୍ତୁ ହଠାତ୍ ଗ୍ୟାସ ସମୟରେ ଆମର ଘରେ ବା ଗ୍ୟାସ ଲିକେଜ ହବାର ଯଦି ସେମାନେ ଜାଣିଲେ କେମିତି ସବୁ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ ସବୁ ବନ୍ଦ ଥିବ, ଝରକା ପ୍ରଥମେ ଖୋଲିଦେବାର ଅଛି, କୌଣସି ଆପ୍ଲାଏନ୍ସ ପ୍ରଥମେ ଲଗେଇବାର ନାହିଁ, ଘରକୁ ପ୍ରଥମେ ଆଗ ଝରକା ଫରକା ସବୁ ଖୋଲିଦେବାର ଅଛି। ଯଦି ହଠାତ୍ ଧରନ୍ତୁ ସିଲିଣ୍ଡରରେ ନିଆଁ ଲାଗିଗଲା ତାକୁ କେମିତି କୌଣସି ଉଦା କପଡା ଦ୍ଵାରା ଆବଦ୍ଧ କରିକି ତାକୁ କେମିତି ମାନେ ଅକ୍ସିଜେନ ଫ୍ଲୋରୁ ତାକୁ ବନ୍ଦ କରିକି ନିଆଁକୁ ଲିଭେଇବାର ଅଛି, ସେ ବାବଦରେ ମଧ୍ୟ ସଚେତନ କରାଗଲା। ଏବଂ ଯାହା ଦେଖିଲେ ବହୁତ ଲୋକ ମଧ୍ୟ ଏଠି ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।